ଧୀରେ ଧୀରେ ବଦଳି ଯାଉଛି ମଣିଷର ଆଚରଣ। ଦିନକୁ ଦିନ ହିଂସ୍ର ହେବାରେ ଲାଗିଛି ମଣିଷର ପ୍ରକୃତି। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। କାହିଁକି ନା ମଣିଷ ଖାଉଛି ମଣିଷର ମାଂସ, ତା ପୁଣି ଜୁଇରେ ଜଳୁଥିବା ଏକ ଶବର ମାଂସ। କି ପାଇଁ ଖାଇଲ ମାଂସ? ସାର୍, ଆମେ ତ ନିଶାରେ ଥିଲେ, ଭୁଲରେ ଖାଇଦେଲ। ମୁଁ ଜାଣିପାରିଲିନି। କଥାଟି ନିଶ୍ଚୟ ଆପଣଙ୍କୁ ବ୍ୟଥିତ କରୁଥିବ, କିନ୍ତୁ ଏ କଥାଟି ସମ୍ପୂର୍ଣ୍ଣ ସତ୍ୟ। ନିଶାରେ ଚୁର ହୋଇ ଜୁଇରୁ କାଢି ଆଣିଲେ ମଣିଷ ମାଂସ, ଆଉ ଖାଇଲେ ମଦ ସହିତ। ମଣିଷ ଭୁଲିଗଲା ନିଜର ନୈତିକତା ଆଉ ମାନବିକତା। ନିଶାରେ ମଣିଷ ଯେ ଏତେ ତଳକୁ ଖସିଯିବ, ତାହା ଆପଣ ଅନୁମାନ କରିପାରିବେ ନାହିଁ। ନିଶା ଶକ୍ତ ହୋଇ ଜୁଇରେ ଜଳୁଥିବା ମୃତଦେହର ଅଧା ପୋଡ଼ା ମାଂସ ଆଣି ଖାଇଲେ ଦୁଇ ବ୍ୟକ୍ତି। ଏଭଳି ଏକ ସ୍ପର୍ଶକାତର ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ଥାନା ଯମୁନା ପ୍ରତାପପୁର ଗାଁରେ। ତେବେ ଏହି ଗାଁର ଯୁବତୀ ମଧୁସ୍ମିତା ସିଂଙ୍କ ମୃତ୍ୟୁ ଘଟିବା ପରେ ତାଙ୍କ ପରିବାର ଲୋକ ଏବଂ ଗ୍ରାମବାସୀ ମୃତଦେହକୁ ନେଇ ଶବ ସତ୍କାର କରିବାକୁ ମଶାଣିକୁ ଯାଇଥିଲେ। ତେବେ ତାଙ୍କ ସହିତ ଶବ ସତ୍କାର ପାଇଁ ଦାନ୍ତୁଣ ଗାଁର ନରେନ୍ଦ୍ର ସିଂ ଏବଂ ସୁନ୍ଦରମୋହନ ସିଂ ମଧ୍ୟ ଯାଇଥିଲେ। ତେବେ ନରେନ୍ଦ୍ର ଏବଂ ସୁନ୍ଦର ମୋହନ ନିଶାରେ ଚୁର ଥିବା ବେଳେ ଜୁଇରେ ଅଧା ପୋଡ଼ା ହୋଇଥିବା ମୃତଦେହର ମାଂସ ଆଣି ଖାଉଥିବାର ଦେଖିବାକୁ ପାଇଥିଲେ ଗ୍ରାମବାସୀ। ଆଉ ଶବ ସତ୍କାର ସରିଲା ପରେ ଗ୍ରାମବାସୀ ଉଭୟ ନରେନ୍ଦ୍ର ଓ ସୁନ୍ଦର ମୋହନଙ୍କୁ ଅଟକାଇଥିଲେ। ଏପରିକି ସେମାନଙ୍କ ନିକଟରୁ ଅଧା ପୋଡ଼ା ମଣିଷ ମାଂସ ଥିବାର ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ଗ୍ରାମବାସୀ ପୋଲିସକୁ ଖବର ଦେବା ପରେ ପୋଲିସ ଉଭୟଙ୍କୁ ଅଟକ ରଖି ତଦନ୍ତ କରୁଛି। ତେବେ ଏହି ଘଟଣା ସାରା ଅଞ୍ଚଳରେ ଏବେ ଚାଞ୍ଚଲ୍ୟ ଖେଳାଇ ଦେଇଛି। କି ବଡ଼ ଗୋଟେ ପିସ୍ଟା ଥିଲା। ବଡ଼ା ବଳି ଯାଇଥିଲା ପୁରା, ମାନେ ପୋଡ଼ି ନଥିଲା। ପୋଡ଼ି ନଥିଲା। ତାହେଲେ ଏମାନେ ମୋତେ କହିଲେ ଯେ କାଢ଼ି ଦେ ଏମାନଙ୍କୁ। ଇଏ ଏଟାକୁ କହିଲା। ତାପରେ ପିସ୍ ପିସ୍ କଲେ, ତାକୁ ପିସ୍ ପିସ୍ କରିକିରି ଆଉ ସେ ନିଆଁରେ ଦେବେ। ପିସ୍ ପିସ୍ କଲା କିଏ? ଇଏ କଲେ। ଇଏ କଲା, ହଁ। ତାପରେ? ତାପରେ ସେଇ ଭିତରେ କ'ଣ କ'ଣ କଲେ, ସେଟା ମୁଁ ଆଉ ଜାଣିପାରିଲିନି। ତୁ କୁଆଡ଼େ ଯାଇଥିଲୁ ସେତେବେଳେ? ନା, ମୁଁ ସେତେବେଳେ ସେଇ ଗୋଟେ କୁଲା ଆଉ ଯୋଉ ଆମର ଅସ୍ତ ଗଛ ପତର ଆଉ ଗୋବର ଯୋଉ କୁଲା ଗୋଟେ ଥାଏ, ସେଇ ଜିନିଷ ମୁଁ ରେଡ଼ି କରୁଥିଲି। ସେଇ ଭିତରେ କ'ଣ ହେଇଛି କ'ଣ ନାହିଁ, ସେଇ କଥା ମୁଁ ଜାଣିନି। କାଲି ମୁଁ ରାତି ସାରା ଆଉଛି ପରେ ରାତି 12ଟାରେ ମୁଁ ଯାଇଛି ହସ୍ପିଟାଲ। Bureau report, Jajati express.